ଆପଣଙ୍କୁ ଦହି ଅଧିକ ପସନ୍ଦ କି? ଆପଣ ପ୍ରତିଦିନ ଦହି ଖାଇବାକୁ ପସନ୍ଦ କରନ୍ତି କି? କିନ୍ତୁ ପ୍ରତିଦିନ ଅଧିକ ମାତ୍ରାରେ ଦହି ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ହାନି ହୋଇପାରେ। ଜାଣନ୍ତୁ କ'ଣ ରହିଛି ଏହା ପଛର କାରଣ। ଅନେକ ଲୋକ ନିଜର ପ୍ରତିଦିନ ଖାଦ୍ୟ ତାଲିକାରେ ଦହିକୁ ଯୋଡ଼ିଥାନ୍ତି। କୁହାଯାଏ ଦହି ଖାଇବା ଦ୍ୱାରା ପେଟଜନିତ ସମସ୍ୟା ଦୂର ହୋଇଥାଏ ଏବଂ ଏଥିରେ ଥିବା କ୍ୟାଲସିୟମ, ଭିଟାମିନ୍ B12, ଭିଟାମିନ୍ B6 ଆଦି ପୋଷକ ତତ୍ତ୍ୱ ଦେହ ପାଇଁ ଖୁବ୍ ଭଲ। କିନ୍ତୁ ଅଧିକ ଦହି ଖାଇବା ଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ତେବେ ଜାଣନ୍ତୁ ଅଧିକ ଦହି ଖାଇବା ଦ୍ୱାରା କ'ଣ ରହିଥାଏ ସ୍ୱାସ୍ଥ୍ୟଗତ ସମସ୍ୟା। ଅଧିକ ଦହି ଖାଇବା ଦ୍ୱାରା ଆପଣଙ୍କର ବଢ଼ିପାରେ ଓଜନ। ଦହିରେ ରହିଥାଏ ଫ୍ୟାଟ୍। ଯଦି ଆପଣ ବାହାରୁ ଦହି କିଣୁଛନ୍ତି ତେବେ କ୍ୟାଲୋରି ଏବଂ ଫ୍ୟାଟ୍ ନଥିବା ଦହି କିଣନ୍ତୁ, ଯେଉଁଥିରେ ଆପଣଙ୍କ ଓଜନ ବଢ଼ିବାର ସମସ୍ୟା ନଥିବ। ଅନେକଙ୍କ ଶରୀରରେ ଲାକ୍ଟୋଜ୍ ଏନ୍ଜାଇମ୍ କମ୍ ରହିଥାଏ, ଯାହାଙ୍କୁ ଦହି ଖାଇବା ଦ୍ୱାରା ଅନେକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ଦହିରେ ଥିବା ଲାକ୍ଟୋଜ୍ରେ ମିଲ୍କ ସୁଗାର ରହିଥାଏ, ଯାହା ଶରୀରରେ ଥିବା ଲାକ୍ଟୋଜ୍ ଏନ୍ଜାଇମ୍ ଦ୍ୱାରା ପଚାଯାଇଥାଏ। କିନ୍ତୁ ଲାକ୍ଟୋଜ୍ ଏନ୍ଜାଇମ୍ କମ୍ ରହିଲେ ଏହି ପ୍ରକ୍ରିୟା ସଠିକ୍ ଭାବେ ହୋଇନଥିବା ବେଳେ ଗ୍ୟାସ୍ର ସମସ୍ୟା ବାହାରିଥାଏ। ଦହି ଅଧିକ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟର ସମସ୍ୟା ହୋଇଥାଏ। ତେବେ ଯଦି ଆପଣ ଗୋଟିଏ କପ୍ରୁ ଅଧିକ ଦହି ଖାଉଛନ୍ତି ତେବେ ହିଁ ଏପରି ସମସ୍ୟା ଦେଖାଦେଇଥାଏ। ତେବେ ଆର୍ଥ୍ରାଇଟିସ୍ ବା ଯେଉଁମାନଙ୍କର ଆଣ୍ଠୁଗଣ୍ଠି ସମସ୍ୟା ବାହାରିଥାଏ ସେମାନଙ୍କୁ ବିଶେଷ କରି ଦହି ଖାଇବାକୁ ବାରଣ କରାଯାଏ। ଦହି ଖାଇବା ଦ୍ୱାରା ସେମାନଙ୍କୁ ଅଧିକ ଯନ୍ତ୍ରଣା ହୋଇଥାଏ। ତେବେ ବିଶେଷଜ୍ଞମାନଙ୍କ ମତ ଅନୁଯାୟୀ ଦହିକୁ ଅପରାହ୍ନ ସମୟରେ ଖାଇବା ସ୍ୱାସ୍ଥ୍ୟୋପଯୋଗୀ ହୋଇଥାଏ ଏବଂ ଦହିକୁ କୌଣସି ଅନ୍ୟ ଖାଦ୍ୟରେ ନ ମିଶାଇ ସିଧାସଳଖ ଖାଇବା ଦ୍ୱାରା ବିଶେଷ କୌଣସି ସମସ୍ୟା ଦେଖାଦେଇନଥାଏ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।